ଦେଖ ଆଜି ରାତିଟା ସାବଧାନ ରହିବାକୁ ପଡ଼ିବ। ଏ ଜୟ ପଟ୍ଟନାୟକ ବହୁତ ଥର ଏ ଥାନାକୁ ଆସିଛି, ସେ କିଛି ବି କରିପାରେ, ତାକୁ ମୁଁ ବହୁତ ଆଗରୁ ଜାଣିଛି। ଯାହା ହେଇଯାଉ, ସେ ଜୟ ପଟ୍ଟନାୟକ ଆଜି ରାତିଟା ଯେମିତି ହାଜତ ଭିତରେ ରହିବ। ବି କେୟାରଫୁଲ। ଓହୋ ବେଟା ଚାଲ। ମାମା ଇଟ୍ସ ଟୁ ମଚ୍। ଏ ବସ୍, ମାମା ପଶିଲୁ, ତୁ ବସ୍ ଏଠି, ବସ୍, ମାମା ବସ୍, ଆରାମସେ ବସ୍। ହଁ, ମୁଁ ସେ ଚାକରାଣୀକି ଜମା ବି ବାହାରେ। ଆଚ୍ଛା, ତାହେଲେ ତାହେଲେ ତୁ ତା ସହିତ କ'ଣ ପାଇଁ? ହଁ, ବସ୍ ଏଠି, କହିଲି ନା ଚୁପଚାପ ହେଇକି ବସ୍ ବୋଲି। ଦେଖ ଏଥିରେ ତୁ କେତେ ସୁନ୍ଦର। ଆରେ ରହ ଟିକେ, ରହ ରହ ରହ। ଓହୋ, ମୋ ବେଟା କେତେ ସୁନ୍ଦର ଦେଖାହଉଛି। ଶୁଣ, ତୋର ଏବେ ଅସୁବିଧା କ'ଣ ହେଉଛି ମୋତେ ଟିକେ କହିଲୁ? ହଁ, ଏବେ ତ ତାରା ଭାଉଜଙ୍କ ପରମିସନ ନେ ସେ ତୋ ରହିବା ପାଇଁ ଯାଉଛି, ତୋତେ ଆଉ ତା ପଛରେ ଗୋଡ଼ିବାକୁ ପଡ଼ିବନି। କ'ଣ ବୁଝିପାରିଲୁ କି ନାହିଁ? ବୁଝିନୁ। ଆରେ କିଛି ଦିନର କଥା, ଏଇଟା ତୁ ପିନ୍ଧିଲେ କେତେ ବଢ଼ିଆ ଦେଖାଯିବ ଦେଖ। ରହ ରହ, କେତେ ବଢ଼ିଆ ଦେଖାଯାଉଛି କହିଲୁ? ଶୁଣ, କିଛି ଦିନ ବାହାଘର ମଜା ଚାଖିଯା। କିଛି ବୁଝିପାରୁଛୁ କି ନାହିଁ? ଆରେ ଜୟାକୁ ନିଜର କରିବା ପାଇଁ ଏବେ ତତେ ଲାଇସେନ୍ସ ମିଳିଯିବ, ଆଉ ତାପରେ ତାପରେ ତାକୁ ଡିଭୋର୍ସ କରିଦେବ। ଏଇଟା ମୋ ବେଟାକୁ କେମିତି ଦେଖାଯାଉଛି? ଜଣା ଭଲ ଲାଗୁନି। ଏଇଟା ଦେଖ, ମୋ ବେଟାକୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଶୁଣ, ତାରା ଭାଉଜ ତାଙ୍କ ବିଜନେସ୍ର କିଛି ଅଂଶ ତୋ ନାଁରେ କରିଦେବେ, ତୋତେ ଆଉ କ'ଣ ଦରକାର କହିଲୁ? ହଁ, ଆସ ଉଠିଲୁ, ଉଠ, ଦେଖି ମୋ ବେଟା କେମିତି ଦେଖାଯାଉଛି। କି ସୁନ୍ଦର ଲାଗୁଛୁ। ହଁ, କି ବାସ୍ନା, ଜୟା ତ ପୁରା ଖୁସି ହେଇଯିବ। ଜୟାକୁ ପିନ୍ଧେଇବ। ଆରେ ନଉନୁ, ହଉ ନେ, ମୁଁ ତତେ ଧରେଇ ଦଉଛି, ଧର ନା। ଭୂମି,
କୁଆଡ଼େ ଯାଉଛୁ ତୁ? ମୁଁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଚାହୁଁଛି। ମୁଁ ଜୟଙ୍କୁ ବେଲ୍ରେ ଆଣିବା ପାଇଁ ଯାଉଛି। ଜୟଙ୍କ ସାଙ୍ଗରେ ଏ ଘର ଲୋକଙ୍କର କ'ଣ ସମ୍ପର୍କ ଅଛି ବୋଧେ ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଭୁଲିନି। କମନ ଭୂମି, ଆଜି ତୁ ବହୁତ ଭାଷଣ ଦେଇସାରିଲୁଣି, ଆଉ ଭାଷଣ ଦେନା, ମୋର ଶୁଣିବାର ବି ନାହିଁ। ମୋତେ ଆଗେ କହ, ତୁ ଜୟର ବେଲ୍ କେମିତି କରିବୁ? ମାନେ? ମାନେ ଏଇଆ ଯେ ତୋ କଥାରେ ତ ପୋଲିସ ତାକୁ ଛାଡ଼ିଦେବନି ନା, ତୁ ତାକୁ କେମିତି ରିଲିଜ୍ କରେ? ମୁଁ ଲୟରଙ୍କ ସାଙ୍ଗରେ କଥା ହେଇସାରିଛି, ସିଏ ଜୟଙ୍କ ବେଲ୍ କରେଇବେ, ଆଉ ପୋଲିସ ଜୟଙ୍କୁ ଛାଡ଼ିବାକୁ ହିଁ ପଡ଼ିବ। ମମି, ଇଏ ଆପଣ କ'ଣ କରୁଛନ୍ତି? ଭୂମି, ଆଗ ତୁ ଏଇ ଟଙ୍କାରୁ ତୋ ଟଙ୍କା ଅଲଗା କର, ଆଉ ଏ ଘରର ଟଙ୍କା ଅଲଗା କର। ତାରା, ତାରା ତୁମେ ଯେ କ'ଣ କହୁଛ? ମୁଁ ଯାହା କହୁଛି ଠିକ୍ କହୁଛି, ବିକଜ ଏଇଟା ହେଉଛି ଘରର ଟଙ୍କା, ଆଉ ଏ ଘରର ଟଙ୍କା ନେଇ ସେ କୁଆଡ଼େ ବି ଯାଇପାରିବନି। କ'ଣ ହେଲା ଭୂମି? ଓ ଶୁଣିଗଲ ନା? ଆରେ ଆରେ, ଏଇ ଟଙ୍କାରେ ତ ତୋର ଗୋଟେ ବି ଟଙ୍କା ନାହିଁ, ଆଉ ତୁ ଜୟକୁ ରିଲିଜ୍ କରିବା ପାଇଁ କେମିତି ବାହାରିଥିଲୁ? କେମିତି ତୁ ତାର ବେଲ୍ କରେଇଥାନ୍ତୁ? ମୁଁ ତ ବୁଝିପାରୁନି। ପଥରକୁ ଭଗବାନ ବୋଲି ଭାବି ହାତ ଯୋଡ଼ିଲେ ହୁଏତ ସେ ତୋ କଥା ଶୁଣିବେ, କିନ୍ତୁ ଇଏ ଶୁଣିବେନି। କ୍ଷମା କରିବେ ମମି, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ପାରିବିନି, କାହିଁକି ନା ମୋ ସ୍ୱାମୀ ମୋତେ ମନା କରିଛନ୍ତି, ଆଉ ତାଙ୍କ କଥାକୁ ମୁଁ ଜମା ବି ଏଡ଼େଇ ଦେଇପାରିବିନି। ଆପଣ ଆପଣଙ୍କ ଟଙ୍କା ରଖନ୍ତୁ, ଦରକାର ନାହିଁ ମୋତେ ଆପଣଙ୍କର ଟଙ୍କା, କିନ୍ତୁ ଗୋଟେ କଥା ଶୁଣି ରଖନ୍ତୁ, ମୁଁ ମୋ ସ୍ୱାମୀଙ୍କ ବେଲ୍ କରେଇକି ହିଁ ରହିବି, ସେଥିପାଇଁ ଯେତେ କଷ୍ଟ ସହିବାକୁ ପଡ଼ୁ ପଛେ ମୋତେ। ପୁଣି ଚ୍ୟାଲେଞ୍ଜ, ମୋତେ ୟାର ଏ ଚ୍ୟାଲେଞ୍ଜକୁ ଜବାବ ଦେବା ପାଇଁ ପଡ଼ିବ। ୟେସ୍,
ସାଇନା, ତମେ କୁହ ମୁଁ କ'ଣ କରିବି? ମୁଁ ତ କିଛି ବି ବୁଝିପାରୁନି, କ'ଣ ପାଇଁ ଆମ ଜୀବନରେ ବାରମ୍ବାର ଏମିତି ଘଟୁଛି। ତମ ଭରସାରେ ଚାଲି ଆସିଛି ପ୍ରଭୁ ମୁଁ ଆଜି। ଜୟଙ୍କୁ ଜୟଙ୍କୁ ହାଜତରୁ ବାହାର କରିବାରେ ତମେ ହିଁ ମୋତେ ସାହାଯ୍ୟ କର, ସାହାଯ୍ୟ କର ପ୍ରଭୁ। ଆଳତୀ ଥାଳି ନେ, ତୋର ସବୁ ସମସ୍ୟାର ସମାଧାନ ହେଇଯିବ। ଯେମିତି ବି ହଉ ମୋତେ ୟା ଭିତରୁ ବାହାରକୁ ବାହାରିବା ପାଇଁ ପଡ଼ିବ। ତାରା ପଟ୍ଟନାୟକ ମୁଁ ବହୁତ ଭଲ ଭାବେ ଜାଣିଛି, ସେ କିଛି ବି କରିପାରନ୍ତି। ଜୟାଭୂମି ସେଠି ଏକା ଅଛନ୍ତି, ସେମାନଙ୍କୁ ସପୋର୍ଟ କରିବା ପାଇଁ କେହି ବି ନାହାନ୍ତି। କ'ଣ କରିବି ମୁଁ, କ'ଣ କରିବି? ଜାଣିଛି ମୋତେ ମାନେ ସହଜରେ ଛାଡ଼ିବେନି,
ମୋତେ ହିଁ କିଛି କରିବାକୁ ପଡ଼ିବ। କ'ଣ କରିବି କ'ଣ କରିବି କ'ଣ କରିବି କ'ଣ କରିବି କ'ଣ କରିବି। ଆରେ କ'ଣ କରୁଛ, ରୁହ, ପାଗଳ ହେଇଗଲା କ'ଣ? ସାର୍ ସାର୍ କ'ଣ ହେଲା ସାର୍? ସେ ଜୟ ପଟ୍ଟନାୟକ ପାଗଳ ଭଳିଆ ହେଉଛି। ହ୍ୱାଟ? ହଁ ସାର୍, ସେ ନିଜ ମୁଣ୍ଡକୁ କାନ୍ଥରେ ବାଡ଼େଇ ଚାଲିଛି। ତାକୁ ନ ଅଟକାଇଲେ ସାର୍ ତାର କିଛି ବି ହେଇଯାଇପାରେ। ସେ କିଛି ବି କରୁ, ତାକୁ ଆଜି ଛାଡ଼ିପାରୁ ନାହିଁ। କଥା ଶୁଣ, ଆରେ କେମିତିକା ଲୋକ ତମେ? ଆରେ ରୁହ, ମୋ କଥା ଶୁଭୁଛି ନା ନାହିଁ? ସେ ଭଗବାନ, ତାର ତ ମୁଣ୍ଡ ଫାଟିଗଲାନି। ଓକେ ସାର୍। ସାର୍ ପୁଣି କ'ଣ ହେଲା ସାର୍? ସେ ଜୟ ପଟ୍ଟନାୟକ ମରିଯିବ ସାର୍, ତା ମୁଣ୍ଡରୁ ରକ୍ତ ବାହାରୁଛି। ହ୍ୱାଟ? ଓକେ ଚାଲ। ଶୀଘ୍ର କଲ୍ କୁହନ୍ତୁ ମ୍ୟାଡ଼ାମ, କ'ଣ ଦରକାର? ମଙ୍ଗଳସୂତ୍ର ବିକ୍ରି କରିବାକୁ ଚାହେଁ, ଏବେ ସାଙ୍ଗେ ସାଙ୍ଗେ। ତାକୁ ମୁଁ ଆଜି ଛାଡ଼ିବିନି। ଅଛି ମ୍ୟାଡ଼ାମ, ଏମିତି କ'ଣ ଦରକାର ପଡ଼ିଲା ଯେ ଆପଣ ମଙ୍ଗଳସୂତ୍ର ବିକ୍ରି କରୁଛନ୍ତି? ଜଣେ ସ୍ତ୍ରୀ ପାଇଁ ମଙ୍ଗଳସୂତ୍ର କେତେ ଇମ୍ପୋର୍ଟାଣ୍ଟ ସେଇଟା ଆପଣ ଜାଣନ୍ତି ନା? ମଙ୍ଗଳସୂତ୍ର ସ୍ୱାମୀଙ୍କ ସନ୍ତକ, ସ୍ତ୍ରୀ ପାଇଁ ସ୍ୱାମୀର ପରିଚୟ। ଜଣେ ସ୍ୱାମୀ ନିଜ ହାତରେ ତା ସ୍ତ୍ରୀ ବେକରେ ମଙ୍ଗଳସୂତ୍ର ପିନ୍ଧେଇଥାଏ। ଯଦି ଆଜି ସେ ମଙ୍ଗଳସୂତ୍ର ତା ସ୍ୱାମୀକୁ ମୁକ୍ତି କରିବା ପାଇଁ କାମରେ ଆସୁଛି, ତାହେଲେ ମଙ୍ଗଳସୂତ୍ରକୁ ବିକ୍ରି କରିବାରେ କିଛି ବି ଅସୁବିଧା ନାହିଁ।
ୟା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଯଦି ମୋ ସ୍ୱାମୀ ମୋ ପାଖରେ ନ ରହିବେ ତାହେଲେ ଏ ମଙ୍ଗଳସୂତ୍ରର ମୂଲ୍ୟ କ'ଣ? ପ୍ଲିଜ୍ ଆପଣଙ୍କୁ ଆପଣ ପାଖରେ ରଖନ୍ତୁ ଆଉ ମୋତେ କିଛି ଟଙ୍କା ଦିଅନ୍ତୁ। ଠିକ୍ ଅଛି।